ହେଲେ ରୋଗୀ ସାଧାରଣତଃ ସିରିୟସ୍ ହେଇଯାଏ, ଏମର୍ଜେନ୍ସି ହେବାର ଚାନ୍ସ ବହୁତ। ଡାଇବେଟିସ୍ କମିଗଲେ ବି ହାଇପୋଗ୍ଲାଇସିମିଆ ହେଇଯାଏ, ଡାଇବେଟିସ୍ ବଢ଼ିଗଲେ ହାଇପୋଗ୍ଲାଇସିମିଆ କିଟୋସିସ୍ ହେଇଯାଏ, ପେସେଣ୍ଟ କମାକୁ ପଡ଼େ। ତେଣୁକରି ଡାଇବେଟିସ୍ର ଚିକିତ୍ସା ପ୍ରଣାଳୀ ଚିକିତ୍ସାର ସଚେତନତା ନିହାତି ଆବଶ୍ୟକ। ଲୋକମାନଙ୍କୁ ସେଥିପାଇଁ ଟ୍ରିଟମେଣ୍ଟ ଠିକ୍ରେ ନେବା ଦରକାର। ଖାଇବା ଖାଦ୍ୟ ପ୍ରଣାଳୀର ସଂଯମତା ମେଣ୍ଟେନ୍ କରିବାକୁ ପଡ଼ିବ, ତାହେଲେ ସୁସ୍ଥ ଜୀବନଯାପନ କରିପାରିବେ ଆଉ ଡାଇବେଟିସ୍ର ଆମେ ମୁକ୍ତ ରହିପାରିବା। ସେବା ଏକ୍ସରସାଇଜ୍ କଲେ ଡାଇବେଟିସ୍ ବି ବହୁତ କଣ୍ଟ୍ରୋଲରେ ରହିବ। ଆଗକାଳରେ ଯେମିତି ଖିଆ ହେଉଥିଲା, ଆଜିକାଲି ଯେଉଁ ଫାଷ୍ଟଫୁଡ଼ ଖାଇବା ଦ୍ୱାରା ଡାଇବେଟିସ୍ ପ୍ରଭାବ ବହୁତ ବଢ଼ିଯାଉଛି। ଖାଇବାର ଗୋଟେ ରେଗୁଲାରିଟି ନାହିଁ। ଡାଇବେଟିସ୍ ରୋଗ ସାଧାରଣତଃ ବେଶୀ ଯେଉଁଠି କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟ ଅଧିକା ଥିଲେ ଡାଇବେଟିସ୍ ଆମାଉଣ୍ଟଟା ବଢ଼ି ବଢ଼ି ଚାଲେ, ସୁଗର ବଢ଼ି ବଢ଼ି ଚାଲେ। ତେଣୁକରି ଥରେ ଡାଇବେଟିସ୍ ଡିଟେକ୍ଟ ହେଲା ପରେ ଖାଇବାଟା ପ୍ରଣାଳୀଟାକୁ ବହୁତ ସଂଯମରେ ରହିବାକୁ ପଡ଼େ। ଭାତ କାର୍ବୋହାଇଡ୍ରେଟ୍ସ ବା ଭାତ ଆଳୁ ମାଟି ତଳ ଜିନିଷକୁ ଆଭଏଡ଼ କରିବାକୁ ପଡ଼େ। ଫ୍ରୁଟ୍ସ ଜାତୀୟ ଜିନିଷ ପାଚିଲା ଫଳ ବି ବିଶେଷ ଖାଇବା କଥା ନୁହଁ, ଖାଇଲେ ବି ତା'ର ସୁଗର ଅଂଶ ବି ଅଧିକା ବଢ଼ିଥାଏ। ଆଉ ଡାଇବେଟିସ୍ଟା ଗୋଟେ ଜିନିଷ, ତାକୁ ପ୍ରପର୍ଲି ଟ୍ରିଟମେଣ୍ଟ ନ ନେଲେ ସେ ଅନ୍ୟାନ୍ୟ ରୋଗର କାରଣ ହୋଇଥାଏ। ଆମେ ତାକୁ କହୁ ମଧୁମେହ ରୋଗ। ଡାଇବେଟିସ୍ ସାଧାରଣର ଦୁଇ ପ୍ରକାରର, ଟାଇପ୍ 1 ଡାଇବେଟିସ୍, ଟାଇପ୍ 2 ଡାଇବେଟିସ୍। ଟାଇପ୍ 1 ଡାଇବେଟିସ୍ଟା ଯେଉଁଟାକି ଆମେ ପିଲାଙ୍କ ବୟସକୁ ଆମେ ପାଇଥାଉ, ବେଳେ ଟାଇପ୍ 2 ଡାଇବେଟିସ୍ଟା ଆଡଲ୍ଟରେ ବେଶୀ ହୁଏ କମନ୍। ଡାଇବେଟିସ୍ଟା ତା'ର ବଂଶଗତ ଏଫେକ୍ଟ ବି ରହିଛି, ଯାହାର ପିତାମାତା କି ପ୍ୟାରେଣ୍ଟସ୍ ମାନଙ୍କର ଡାଇବେଟିସ୍ ଥିବ, ତାହେଲେ ପିଲାଙ୍କର ଡାଇବେଟିସ୍ ହେବାର ଚାନ୍ସ। ଯେହେତୁ ଇଟ୍ ଇଜ୍ ଜେନେଟିକାଲି ଇନହେରିଟେଡ଼, ଯଦି ସେ ଜିନ୍ ଡୋମିନେଟିଂ ଥିବ ତାହେଲେ ପିଲାର ଡାଇବେଟିସ୍ ହେବାର ଚାନ୍ସ ବହୁତ। ଟାଇପ୍ 1 ଡାଇବେଟିସ୍ର ଟ୍ରିଟମେଣ୍ଟ ଅଲଗା, ଟାଇପ୍ 2 ଡାଇବେଟିସ୍ର ଟ୍ରିଟମେଣ୍ଟ ବି ଅଲଗା। ଟାଇପ୍ 1 ଡାଇବେଟିସ୍ ଡିଟେକ୍ଟ ହେଲା ପରେ ତା'ର ଓନ୍ଲି ଟ୍ରିଟମେଣ୍ଟ ହେଉଛି ଇନ୍ସୁଲିନ୍। ଇନ୍ସୁଲିନ୍ ବିନା ଡାଇବେଟିସ୍ କଣ୍ଟ୍ରୋଲ ହେବ ନାହିଁ, ଇଟ୍ ବିକଜ୍ ଇଟ୍ ଇଜ୍ ଅଟୋଇମ୍ୟୁନ୍ ଡିଜିଜ୍। ହେରାସ୍ ଡାଇବେଟିସ୍ ଟାଇପ୍ 2 ଡାଇବେଟିସ୍ରେ ଓରାଲ୍ ହାଇପୋଗ୍ଲାଇସେମିକ୍ ଡ୍ରଗ୍ସ ବା ବଟିକା ଆକାରରେ ବି ମଧ୍ୟ ଖାଇକି କଣ୍ଟ୍ରୋଲ କରାଯାଇପାରେ। ଯେତେବେଳେ କଣ୍ଟ୍ରୋଲ ନ ହୁଏ ତା'ପରେ ଆମେ ଇନ୍ସୁଲିନ୍ ଦେଇଥାଉ।